ଆଣିବ ଟିକେ ଟିକେ ଯାଉ ଅମର ଆସି ପହଞ୍ଚି ସେଠି ଯଥେଷ୍ଟ। ଏଇ କେକ୍ ଅଛି ଗୋଟେ ଖାଇଦବ ପୁରୁଣା କେକ୍। ତୁ କେକ୍ ଗୁଡ଼ା ଆସି କାଟି ସାରିଛ ନା ତାଙ୍କ ବାଟ ଦେଖ ଏ ଯିଏ ଜୁଆ ଥାମକୁ ଦେ ମୋର କରିବନି ମତେ ଖୋଇ ନାଉଛି ବସିକି କେତେ ବଢ଼ିଆ ତାର ସାଜା ଶାଶ କିସ ଦିଅ କିସ ଦିଅ 5 ଟଙ୍କା ଦିଅ ହଁ ଦିଅ କିସ ଦବୁ କଣ ଆସିବା ଫକି ଗଲିବା ସବୁଡ଼ା Happy birthday to you. Happy birthday to you. Happy birthday to mama. Happy birthday to ऐसे ये वाला था ना बेगुड़ा तो गोली के रही वाला पुतिउड़ा गोली के रही वाला ए जो खोई तो खोई ना ए मोमबत्ती जଳିବ ତ पुतिउड़ा गोली के रही वाला तो से खाइए लागे ଏଥର ମୋମବତ୍ତି ଜଳିବ ନା କେକ୍ କାଟି रुको मटे काट दिए लो ମୋମବତ୍ତି ତ ଜଳିବ ତାକୁ ଟିକେ ଫିଙ୍ଗି ଦିଅ ହେଲା ସେଟା ଏଇ ଜୀବନ ଜଳିବ ଏଟା ଏଇକିରି ଖାଇବାର ଲାଗି ଆ ସେଠି ଦେବା ତା ପୂଜାର ବି ଡାକୁନା ମା ଜନ୍ମଦିନ ପୂଜା काटो କେକ୍ କାଟି Happy birthday to you. ଆସମେ Happy birthday to you. Happy birthday to mama. Happy birthday to you. ରୂପା ରୂପା Happy birthday to ରୂପାର କେ କିସ ଦିଅ ଖୋଇ ଦିଅ ତମେ ଖୋଇ ଦିଅ ମା ଯିଏ ଜନ୍ମଦିନ ତାକୁ କହିବ ନାହିଁ ଆଗେ ଜନ୍ମଦିନ ଯାକୁ ଧର କମର ତାପରେ ଆଡିଏ ନା ମୁଁ ଖାଇବି ଟିକେ ନା ମୁଁ ଏକା ସାଙ୍ଗେ ସାଙ୍ଗେ ଖାଇଛି ସିପୁକୁ ଦେ ସିପୁ ଆସ ତମେ Happy birthday to you. Happy birthday to you. Happy birthday dear Shanti आई Happy birthday to you. ଆଗେ କର ନା ଟିକେ ମୁଁ ଦେଖ ସମସ୍ତ ନିଅ ସମସ୍ତ ମୋର ଦେ ସମସ୍ତ କାଟିକି ଦେବ ସେଠି। ଆରେ କାଟି ସମସ୍ତ ସେଟା କଣ ଦେ ଯା କାଟି ଦେ ହଁ କାଟି ଦେ ସମସ୍ତ ଏଇଟାରୁ ନା ହଁ ସେଇଟା ଦେ ସେଟା ଭବିଷ୍ୟକୁ ଦେ ଦେ ପୁରା ଦେ ଦେ ହଁ ଆଉ କାଟି ସମସ୍ତଙ୍କୁ ଦେ ଦେ ଆଗେ ବଡ଼ କର କିଏ ସେଠି ଅଛି ସମସ୍ତଙ୍କୁ ଦେ। ହଁ ସମସ୍ତଙ୍କୁ ନେଇ ଦେ ନେ କଣ ଖାଇବାକୁ ଯାଏ ନା କିଛି ବେଲୁନ ଫୁଟେଇବ फुटाओ माई गोटे फुटाओ हाँ फुटाओ हाँ आ गोटे ହେଇ ସମସ୍ତଙ୍କୁ ଦେ ଆଉ- हाँ तमे फुटाओ ଏଇ ଆଗେ ସେଠି ରହ କାନାର ଗୋଟେ ତାଙ୍କର ଗୋଟେ ସବୁ ତୁମେ ସେଟା ଖାଅ ଖାଅ ତମେ ଖାଅ କିଛି ହବ ଏଇ ଗୋଟେ ଥାଳି ଦିଏ ଷ୍ଟିଲ୍ ମାତ ଗୋଟେ ଏଠି କିଛି ନାହିଁ ଅଛି ମାନେ ନାହିଁ ନାହିଁ ଗୋଟେ ଥାଳି ସମସ୍ତ ଦିଆଯିବ ସେଠି ବାଣ୍ଟ ଦିଆଯିବ। ହଁ ବାଣ୍ଟ ଏଟା ସମସ୍ତ କାଲି ଦି ଜଣ ଯାଏ ସେଠି ତମେ ନା ନା ଏଇ ସେଇ ଜଗେ ଖାନା ମୋର ଥକା ଲାଗିଲାଣି ମୁଁ ଚାହୁଁଛି କରୁଛି ବେଶୀ आई केते ही गला କେତେ शांति हाँ सलमान खान कौन कहला जय जगन्नाथ मु तुमको भल पाए आमर मेन आर्टिस्ट एबे हो जो बांधुचंती बेलून गुटे बेलून को पोलियो होई छै नै छुटो होई छै सुनसान अंधेरा माँ एथर चल आस हरप्रिया दीदी आस भूत भाया ये धूआ कर सारा आस ହଁ ଏ ତୁ ବେଲୁନ ଆଣ ମୋ କଡ଼ରେ ରଖିଦିଅ ଏତେ ଯାତ୍ରା କରୁଛନ୍ତି बेलून तुम कर ଏଟା କୋଉଠି ବାଜିବନି फैन लो ସେ ଅଠା ଦେଇକି ଚିଡ଼େଇ ଦେବି ଅଠା ଦେଇଥାବେ ସେ ଦେଇକି ଚିଡ଼େଇ ଦେବ ନା ନା ଏତେ କାଥରେ ଏତେ ଯାତ୍ରା କରିଥାଉ କରିଦଉ ସେଟା କରିଦଉ
ତାର ତ ଖାଲି ଧୂଆଁ ଇଏ ଏଇଟା ତ ଚାଲିଛି ବୋଲି ନା ଭାଇଙ୍କର 4ଟା ଫୋନ୍। ଇଏ କଥା ଚାଲିବ। आई लिभाओ फुक कैंडल फूंका जाए कैंडल फूंका दे ना फुका जाए। ଟିକେ ଖାଲି ଟିକେ ନିଅ गैस नहीं गैस ले ନିଅ ଟିକେ ଟିକେ ଆଉ ଲାଗିଲା भाई आस ଦେଇକି ଦେ ସମସ୍ତଙ୍କୁ ମିଠା ଖାଇବାନି କେନ ଟିକେ ଖାଇଦେଲେ डायबिटीज लोग ଏ କାନକୁ ଲାଗିଲା ଟିକେ ନବୁ ସମସ୍ତେ ଖାଇବେ ନେ ପାଣି आउ थरे जुआर मु उठेलिनी जाए गैस धरी ଖାଇଦେ ଖାଇଛି ଡାଇବେଟିସ୍ ବଢି ହଉଥିଲା ନା ମୁଁ ପଢୁଥିଲି ପାଣି ନିଅ खाओ खाओ एई एजर जो तुम न खाइबो आउ केबे खाइबो ଛୁଆ ଯଦି ନ ଖାଇଲେ କେବେ କଣ ହବ କହୁନା ଆର ଥର ବି ମା ଖାଇ ନଥିବେ हे सब करा गला बेलून उठा गलानी ପାଣି ଡାଲ ଶୁକେଇ ସାରି ओहो टिके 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 एक फेक सब खिया सरी गला आउ आई आज खुशी तो ହଁ अपन माने खुशी तो केते खुशी ବହୁତ ଖୁସି କହିଦେ ମା କାଟି ଦେ ଛୋଟ ଦେ କେଡି କିସ କାଟିବି ହ୍ୟାପି ବାର୍ଥଡେ ଏକ ରୁଟି କି କାଟ ଫୁକିବ ଆଗେ ମହମବତୀ ଫୁକିବ ତାପରେ କାଟିବି ହଁ ଫୁକ बर्थडे टू यू हैप्पी बर्थडे टू यू हैप्पी बर्थडे ଦୌड़ ଦୌड़ ମା ଦୌड़ ହଁ हैप्पी बर्थडे टू यू ସେ ଦୌड़ ଦବି ହଁ ହ୍ୟାପି ବାର୍ଥଡେ ଟୁ ୟୁ ତାଳି ମାର ना निभाओ निभाओ ଆଗେ ମହମବତୀ କି ଦେବାଉ ना नॉली भांग ए छुआ पर छिटकला था था छिटकला पर काटी और ଖାଉ ଗୋଟେ ପ୍ଲେଟ୍ କି ଜାଣା ଷ୍ଟିଲ୍ କାଟି ଏଇଟା ହଉଛି ନା ସେ ନିଆ କେତେ କାଲି ଛିଡ଼ିଲା ନା ଥର ନା ଦରକାର ନାହିଁ ମୁଁ ଜାଣେ अरे जरा पड़ी दियो जानि जे जरा पड़ी दियो सेटा ସେ କାଟି ଏଇଟା କେତେ ଛିଟକୁଛି ଏଇଟା ତା ଘୁଞ୍ଚାଉ ସେବାଟୁ हां तो टिके दूर दियो ଏଇବାର ଛିଟକୁଛୁ ହଁ ଆଡୁ ତୁଲେ ଦେ मो साटा तो पूरा टेरिकोट एक तरह ଦେ କାଟ କାଟି ସାରିଛି ଆଉ କେତେ କାଟି ନେ ମା ତ ଦେ ଧରିକି ଟିକେ କାଟେ ର ହେଇ ମା ଧର କାଟ नॉली बने कर କାଟି କିସ କାଟି ଦେଇଛି ଦେ ବାବା ସେ ଛିଟକୁଛୁ ଲ କିସ କରିବି ସବୁ ଏଇଟା କରିବି ମତେ ଦେ ସେ ଟିକେ ଦିଏ ଦେ ସେ ଦେ जाना कर टिके मो ଛୁଆଟା ଆଉ ଛିଟକୁଛୁ ଦେଖ ଏଟା ପାଣିଆ ପାଣିଆ ହେଇଛି ଏଇ ମୁଁ ଜାଣେ ନିଅ ତାପରେ କାଟିକି ଖାଉ ଆ ଛୁଆକୁ ଦେ କେହି କିଛି ନାହିଁ କିଏ କହିଥିଲ ଜାଣେ ଚାମଚ କିନିଆ ଏଟା ଇଏ ହେଇଛି ବୋଧେ ଫ୍ରିଜ ର ନଥିଲା କି ନା ପାଣିଆ ହେଇଯାଇଛି ପାଣିଆ ହେଇଯାଇଛି ଫ୍ରିଜରେ ରଖ ଏଟା ମାମାକୁ ଦେଇଦେ ଫ୍ରିଜ କି ରଖିଦିଅ ହଁ କାଲିକି କାଟିବ ଓହୋ ପାଣି ପାଣି ତାକୁ ଚକୋଲେଟ ବାଲା କହିଥିଲେ ଆଉ ଫ୍ରିଜ ରହିନି ହଁ ଭଲ ଜିନିଷ କଲେ କିନ୍ତୁ ପାଣିଆ ଲାଗୁଛି ନିଅ ଟିକେ ନା ଆଉ ଖାଇବି ଟିକେ ନିଅ ମା କିଛି ଆସିନି ନା ମତେ ଆଉ ଖାଇବିନି ଜମା ଖାଇବିନି ଆଉ ଫ୍ରିଜରେ ରଖିଛ ଟାଣି ହେଇଯିବ तो लिबे दियो ପପୁ ନାହିଁ ପପୁକୁ ଦେ ମାଛି लिबू ଆଉ ସେ ଚଳ ତ ना न जल कर गो ଓ ସେଇଠି ତୋର କେକଟା ଆଗେ ଉଠେଇ ଦିଅ ନା କେକଟା ଉଠେଇବୁ ତାକୁ ନ କାଟ ମେଜିକ ଇଏ ପୁଣି ଚଳିବ ଏ ସାରା ନିବିବାର ପାଇଁ ରହୁଛି ଏଇ ପ୍ରାୟ ଏଇ ପୁଣି କିଛି କରିଗଲ ହେଇଲୋ ଛିଟକୁଥିଲ ତା ଗୋଟେ କଡ଼େଇ ନିଅ ଟାଣି ନିଅ
ଟାଣି ନିଅ ହଁ ସେଠି ହଁ ଦେଖି ସେଟା ନେଇକି ଆଗେ ଫ୍ରିଜରେ ବସେଇ ଦେ ମୁଁ କାଢିଦିଏ ପୁରା ତଳିଗଲା ହେଇଗଲା ସେଇଠି ତରଳି ହେଉଛୁ ନା ନେ ଓ ହଁ ବେ ତରଳି ହେଉଛୁ ତରଳୁ ବସେଇଦେ ଫ୍ରିଜରେ ତରଳି ହେଉ ସେଇଠି ନା ସେଇ ସବଟା କାଟିଦେ ହେରକ ହବନି ଷ୍ଟାଣ୍ଡ ଗୁଡା ଖସୁନି ଆସୁନି ସବୁ ତ ତଳେକି ବୋଇଲି ଓହୋ ସେଇଟା ହିଁ ତଲିଗଲା ଭଲ ଆର୍ଥର ଆଣିଛି ମୁଁ ଗୋଲାପୀ ଆଣିବି ହଁ ଏଇଟା ଯେ କଲ ତଲିଗଲା ଏକର ଫ୍ରିଜରେ ନଥିଲା ହଁ ଫ୍ରିଜରେ ରଖିବା ତ ନିବୁନି କିସ୍ କରିବ ସିଏ ତାର ଜଳୁଥାଉ ସିଏ ତାର କାଢି ଦଉ ହଁ ତା ଷ୍ଟାଣ୍ଡ ଗୁଡା ରହିଗଲା ରହିଥାଉ ସେ ମୋ ହାତର କାଟିଦେବ ଓହୋ ଦୁର୍ଗାମଣି ଯାଉ ନଥିଲେ କିଏ ସେଟା କରିବା ଜାଣିଛି ବାବା ତୁ ଫଟୋ ଉଠେଇ ଯା ନା ଭଲ ହେଇଛି ଯା ତା ଫ୍ରିଜରେ ବସେଇ ତ ଟାଣିଯାଉ ଏ ବୋଇ ଆସିଲାଣି ଦେଖୁ ନା ଏଟା ଫ୍ରିଜର ନାହିଁ ତ ସେ ତା ନେଇଯାଉ ବସେଇ ଦିଅ, ଉପର ଠାକୁର ମା ରଖିଦବୁ ବସେଇ ଦିଅ ଘଣ୍ଟା ଯାଉ ନେଇଯାଉ ଦୁର୍ଗାମଣି ଉପର ଠାକୁର ବସେଇ ହଁ ସେ ନିଆଁ ନିବେଶର କେହି ତ ତରଳେନି ଖାନା ନା ନା ସେଇଟା ଯୋଉ ଜିନିଷଟା କେତେବେଳୁ ଆଣିଲାଣି କି ଫ୍ରିଜରେ ରଖିଦେଇଥାନ୍ତା ସେ ମୋର ଆଉ ଖ୍ୟାଲ ନାହିଁ ଆର ଥର ତ ରହିଥିଲା ନୁହେଁ ନା ଠିକ ରହିଛି ଏଇଠି ଫ୍ରିଜରେ ଥିଲା ନେଇଯାଉ ଉପର ଠାକୁର ରଖିଦବୁ କି ତଳ ଠାକୁର ଯେଠି ହଁ ତାକୁ ଦେର ବା ସେ ଆଗେ ଫ୍ରିଜରେ ବସେଇ ଦେ। ବସିଯାଉ